ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ସୋମବାର ଦିନ ଭଟଲି ବ୍ଲକ ପରିସରରେ ଏକ ଭତ୍ତା ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଟଲି ବ୍ଲକ ବିଡିଓ ଧୀରେନ୍ଦ୍ର କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଭତ୍ତା ବିତରଣ ଉତ୍ସବରେ ମାନ୍ୟବର ଶକ୍ତି ଓ ଶ୍ରମ ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଭିନ୍ନ ଯୋଜନାରେ 1542 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରିଥିଲେ। ଯାହା ପାଣି ପବନରେ ତଥା ଅଭିନନ୍ଦନ ଜ୍ଞାପନ କରୁଛୁ। ଅଧିକ ବାସଗୃହ ପାଇଥିଲା। 2016-17ରେ ଆମେ 2018 ଘର ପାଇଥିଲୁ। ଗହଣରେ ଅଛନ୍ ଆମ ସମସ୍ତ ପ୍ରିୟ ଏ ଅଞ୍ଚଳର ଖଟିକିଆ ମଜୁରିଆ ଚାଷୀ। ପ୍ରୋଗ୍ରାମ ହେଲା ଭତ୍ତା ଦିନ ଆପଣମାନେ ଆମକୁ ଦାୟିତ୍ୱ ଦେଇଛନ୍ ବହୁତ। ଆଜ ଯେତିକି ଲୋକ ଆପଣମାନେ କହୁଛନ୍, 1542 ଲୋକ ଏଇ ବ୍ଲକରେ ଭତ୍ତା ନେଇ ପାଉତେ। ଗୋଟେ ପଞ୍ଚାୟତରେ 50 ଲୋକ ନେଇ ପାଉତେ, ଆପଣ 16ଟା। ମାନେ ଆଜି ଆପଣମାନେ ଜାଣିବାର କଥା, ଜରୁରୀ କଥା। ଆଜ୍ଞା, ଟିକେ ସମସ୍ତେ ଆଜ୍ଞା ଟିକେ। ଆଗାମୀ ଦିନରେ ଯେପରି ସମସ୍ତ ହିତାଧିକାରୀ ସାମିଲ ହୋଇପାରିବେ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ବରଗଡ଼ ସାଂସଦ ଡାକ୍ତର ପ୍ରଭାସ ସିଂ, ଜିଲ୍ଲା ପରିଷଦ ସଦସ୍ୟ ନିତ୍ୟାନନ୍ଦ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ପ୍ରେମାବତୀ ସା, ଉପାଧ୍ୟକ୍ଷ ମଦନ ସାହୁ, ବରଗଡ଼ ଆରସିଏମ୍ଏସ୍ ସଭାପତି ହେମନ୍ତ ପଣ୍ଡା, ସରପଞ୍ଚ ନୀଲେନ୍ଦ୍ରୀ ପ୍ରଧାନ, ସମିତି ସଭ୍ୟା କମଳିନୀ ସେଠ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବ୍ଲକର ବହୁତ ସରପଞ୍ଚ ତଥା ଜନସାଧାରଣ ଯୋଗ ଦେଇଥିଲେ। ଗୋଟେ ଫଟୋ ଉଠେଇ ଦିଅ ଗଛ ସହିତ ମିଶେଇକି। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଖଜୁରିଆ ନିକଟସ୍ଥ ଜଙ୍ଗଲରେ ମିଳିଥିବା ବାଘ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ହୋଇଛି। ଏହି ଘଟଣାରେ ବରଗଡ଼ ବନ ବିଭାଗ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ସାରିଥିବା ବେଳେ ବାଘର ପଞ୍ଝା ଏବଂ 7ଟି ନିଶ ଜବତ କରିଛି। ତେବେ ସୋମବାର ଏହି ଘଟଣାର ଅଧିକ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ଏକ 4 ଜଣିଆ ଟିମ୍ ଡିଏସ୍ପି ବିଳାସିନୀ ନାୟକଙ୍କ ନେତୃତ୍ୱରେ ପହଞ୍ଚି ଘଟଣାସ୍ଥଳ ପରିଦର୍ଶନ କରିଛି।